ହଉ ଚାଲ, ଟିକେ ଟିଭିରେ ନ୍ୟୁଜ୍ ବସିକି ଟିକେ ଦେଖିବା। ଆଉ ଆଜିର ମୁଖ୍ୟ ସମାଚାର, ଆସନ୍ତାକାଲିଠାରୁ ସବୁ ସ୍କୁଲ କଲେଜ ବନ୍ଦ ରହିବ, ଏସ୍ଆର୍ ସିଂଙ୍କର ସୂଚନା। ଶଳା, ଏବେ ତ ସ୍କୁଲ ଖୋଲା ହେଇଥିଲା, ପୁଣି ଏବେ ବନ୍ଦ ହେଇଗଲା। ଗାର୍ଡିଆନ ମାନେ ତ ମତେ ଆଉ ପଇସା ଦେବେନି, ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହୋଇଯିବ। ଏ ଶଳା କୋରୋନାଟା କେବେ ଯିବ କେଜାଣି? ତାରି ଯୋଗୁ ସବୁ ଧନ୍ଦା ମୋର ମାନ୍ଦା ହଉଛି। ହଉ, ଯାହା ହେଲା ହେଲା, କାଲିଠୁ କାଲି ସ୍କୁଲ ଛୁଟି ହେଲା ବୋଲେ ଘୋଷଣା କରାଯିବ। ଆଉ ଆଜ୍ଞା ସାର୍, ନମସ୍କାର। ଆଜ୍ଞା ଆଜ୍ଞା, ନମସ୍କାର ସାର୍। ଆପଣ ଏଇ ଷ୍ଟାଫ୍ ରୁମ୍ରେ କାହିଁ ଡାକିଛନ୍ତି? ଆଜି କ'ଣ କିଛି ମିଟିଂ ହେବ କି? ଆସନ୍ତା କାଲିଠାରୁ ସରକାରଙ୍କ ତରଫରୁ ଗୋଟେ ନୋଟିସ୍ ଆସିଛି ଯେ ମାସେ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ଆପଣ ଯେ କ୍ଲାସ୍ ରୁମ୍ରେ ପିଲାମାନଙ୍କୁ କହିଦିଅନ୍ତୁ ଯେ କାଲିଠାରୁ ସ୍କୁଲ ଛୁଟି ରହିବ। ତ ପିଲାମାନେ, ହେଡ଼ମାଷ୍ଟର କହିଛନ୍ତି ଯେ କାଲିଠାରୁ ସ୍କୁଲ ଛୁଟି ରହିବ, ଅନଲାଇନ୍ କ୍ଲାସ୍ ଖାଲି କରାଯିବ ମୋବାଇଲରେ। Oh my God, thank you madam, thank you. ଆରେ କ'ଣ କିରେ, ଖୁସିରେ କ'ଣ ଏଠି ବସିଛୁ? ଆଉ ଖୁସି କେମିତି ହେବିନି? ସ୍କୁଲ ପୁରା ମାସେ ଯାଏ ଆମର ବନ୍ଦ ହେଇଯାଇଛି, ଏବେ ତ ଖାଲି ଖୁସି ଆଉ। ହା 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 ହା। କରୋନା ଭାଇ, ଏ କରୋନା ଭାଇ, କ'ଣ କିରେ ଏତେ ଖୁସି ଜଣା ପଡୁଛୁ? ସବୁ ତୁମରି କୃପାରୁ ଆଉ। ଆରେ କ'ଣ କିରେ, ମୋ କୃପାରୁ କ'ଣ କହୁଛୁ? ଆଉ କ'ଣ, ତମରି କୃପାରୁ ନୁହଁ? ତମରି କୃପାରୁ ପୁରା ସ୍କୁଲ କଲେଜ ସବୁ ବନ୍ଦ ହେଇଗଲା। ତମେ ଖାଲି ମଝିରେ ଆସିଲନି ନା ଆଉ, ନହେଲେ ତମକୁ ମୁଁ ମଝିରେ ବହୁତ ମିସ୍ କରୁଥିଲି। ଏଇ ତ ଖୁସି ଆଉ। ଆଉ ତାହେଲେ କ'ଣ ମିଠା ମିଳିବ? ହଁ ହଁ କରୋନା ଭାଇ, ମିଠା ମିଳିବ ନା ଆଉ। ମୁଁ ସ୍କୁଲରେ ଫେଲ୍ ହେଇଯାଇଥାନ୍ତି, ଖାଲି ତମରି ପାଇଁ ପାସ୍ ହେଇଯିବି। ଖାଲି ତମରି ପାଇଁ ସରକାର ପୁଣି ବିନା ପରୀକ୍ଷାରେ ମୋତେ ପାସ୍ କରେଇଦେବେ। ଆଉ ତମେ ଯଦି ଆଉ 5-6 ବର୍ଷ ରହିଯିବ, ତାହେଲେ ସରକାର ଆମକୁ ଏକଲା ଚାକିରି ବାଣ୍ଟିବେ, ଆଉ ତାପରେ ପୁରା ଖୁସି ଆଉ। ପିଲାମାନେ, ଆଜି ଭୂଗୋଳ ପଢ଼ା ହବ। ହଉ ସାର୍, ଭୂଗୋଳ ପଢ଼ା ହବ ଆଉ। କ'ଣ କିରେ, ଚଷମା ପିନ୍ଧିକି ଆଜି ହେଇଛୁ? ଏଇଟା ତମ ଘର ନୁହଁ ଯେ ଚଷମା ପିନ୍ଧିକି ଷ୍ଟାଇଲ୍ ମାରିବାକୁ ହେଇଛୁ। ହୋ ସାର୍, ଯାହା ପଢ଼ିବା କଥା ତାକୁ ପଢ଼ଉନ, ଏତେ ଡାଇଲଗ୍ କ'ଣ ମାରୁଛ? ପିଲାମାନେ, ଆଜି ସୌରଜଗତ ବିଷୟଟି ପଢ଼ିବା। ଆଉ ସାର୍, ସୌର ଜଗତ ବିଷୟ କାହିଁ ପଢ଼ା ହେଲା? ପୃଥିବୀ ଜଗତ ବିଷୟରେ ପଢ଼ିଆ ହେଲାନି? ଆମେ ପୃଥିବୀରେ ରହୁଛୁ, ଆମକୁ ସୌର ଜଗତରେ ରହୁଛୁ? ଆରେ ମାଷ୍ଟର ତୁ ନା ମୁଁ? ହଉ ହଉ ସାର୍, ଆଉ ଯାହା ଆପଣଙ୍କ ଇଚ୍ଛା ଆଉ। ପିଲାମାନେ, ଜାଣିଛ ସୌର ଜଗତରେ ଆଠଟି ଗ୍ରହ ଅଛି? ଆଉ ସାର୍, ସୌର ଜଗତରେ ଆଠଟି ଗ୍ରହ କ'ଣ ପାଇଁ ହେଲା? କାହିଁ ନଅଟା ହେଲାନି? ବହିରେ ଯାହା ଲେଖା ହେଇଛି ନା, ମୁଁ କ'ଣ ବୈଜ୍ଞାନିକ? ସାର୍, ଆପଣ ବୈଜ୍ଞାନିକ କାହିଁ ହେଲେନି? ଆପଣଙ୍କୁ କିଏ ମନା କରୁଥିଲା? ଆପଣ ବୈଜ୍ଞାନିକ ହେଲେନି, ସେଇଟା ଆପଣଙ୍କ ଭୁଲ ନା ଆମ ଭୁଲ? ଯାହା ପାଠରେ ଲେଖା ହେଇଛି ନା, ମୁଁ କ'ଣ ମନକୁ କହିଦେଉଛି? ସାର୍, ସେଇଟା ଆପଣ ଜାଣିଥିବେ। କାହିଁକିନା ମୁଁ କ'ଣ ବହି ଆଣିଛି? ବହି ଆପଣଙ୍କ ପାଖରେ। ମୋ ପାଖରେ ସିନା ବହି ଥିଲେ ମୁଁ ଜାଣିଥାନ୍ତି, ମୋ ପାଖରେ ତ ବହି ନାହିଁ। ପିଲାମାନେ, ଜାଣିଛ ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି? ଆଉ ସାର୍, ସୂର୍ଯ୍ୟ ଚାରିପଟେ କାହିଁ ପୃଥିବୀ ଘୁରୁଛି? କାହିଁ ପୃଥିବୀ ଚାରିପଟେ କାହିଁ ସୂର୍ଯ୍ୟ ଘୁରୁନି? ଯାହା ବହିରେ ଲେଖା ହେଇଛି ତାହା ପଢ଼ଉଛି, ଶୁଣିବା କଥା ଶୁଣ, ନହେଲେ ନାଇଁ ଘରକୁ ପଳା। ସାର୍, ଘରକୁ ପଳେଇବି ଯେ, କିନ୍ତୁ ଘରକୁ ଗଲେ ବାପା ବାଡ଼େଇବେ। ତାହେଲେ ଚୁପଚାପ ହେଇକି ବସେ। ପୃଥିବୀର ବୁଲିବା ସମୟ 23 ଘଣ୍ଟା 56 ମିନିଟ୍। ସାର୍, 23 ଘଣ୍ଟା କ'ଣ ପାଇଁ ହେଲା? 24 ଘଣ୍ଟା କାହିଁ ନ ହେଲା? ପୃଥିବୀ କାହିଁ ବୁଲିବ, ସୂର୍ଯ୍ୟ କାହିଁ ନ ବୁଲିବ? ପିଲାମାନେ, ଯଦି ସୂର୍ଯ୍ୟ ବୁଲିବ, ଆମେମାନେ ଜଳି ପୋଡ଼ି ପାଉଁଶ ହେଇଯିବା। ସାର୍, ପୃଥିବୀ ତ ବୁଲୁଛି, ଆମେ କାହିଁ ଜଳି ପୋଡ଼ି ପାଉଁଶ ହେଇଯାଉନୁ? ସାର୍, ଆପଣଙ୍କ କଥାବାର୍ତ୍ତା ଠିକ୍ ନାହିଁ ଆଉ। ଶୁଣିବା କଥା ଶୁଣୁ, ମାଡ଼ ଖାଇବୁ ଏଇନେ।